ନିୟର ଓ ଦୂର ବା ଫାର୍ର କିଛି ମଜାଦାର ଉଦାହରଣ। ହେଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ପାଖ ଓ ଦୂରରେ ଥିବା ବସ୍ତୁକୁ ଚିହ୍ନିଲୁ ତଥା ସବୁଠୁ ପାଖ ଓ ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନିଲୁ। ଏହି ଭିଡିଓରେ ଆମେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନିବାର ମଜାଦାର ଉଦାହରଣ ଦେଖିବା। ଆଜି ଛୁଟିର ଦିନ, ଛୋଟୁ ଓ ପିଙ୍କି ଏକା ସାଙ୍ଗରେ ଟିଭି ଦେଖୁଛନ୍ତି। ସେତେବେଳେ ମା କକ୍ଷକୁ ଆସିଲେ ଓ କହିଲେ, ଛୋଟୁ ପିଙ୍କି ଏତେ ପାଖରୁ ଟିଭି ଦେଖନ୍ତିନି, ଚାଲ ଏଠୁ ଟିଭି ପାଖ ସୋଫାରୁ ଉଠ ଓ ଦୂରରେ ଥିବା ସୋଫାରେ ଯାଇ ବସ। ଛୋଟୁ ଓ ପିଙ୍କି ଟିଭି ପାଖ ସୋଫାରୁ ଉଠି ଦୂରରେ ଥିବା ସୋଫାରେ ଯାଇ ବସିଲେ। ତେଣୁ ପିଲାମାନେ, ଛୋଟୁ ଓ ପିଙ୍କି ବର୍ତ୍ତମାନ ଟିଭି ଠାରୁ ଦୂର ସୋଫାରେ ବସିଛନ୍ତି। ପିଲାମାନେ, କକ୍ଷରେ ପିଙ୍କିର ପ୍ରିୟ କଣ୍ଢେଇ ମଧ୍ୟ ରଖାଯାଇଛି। କ'ଣ ତମେ କହିପାରିବ, ଟିଭିର ସବୁଠୁ ପାଖରେ ଛୋଟୁ ଅଛି ନା କଣ୍ଢେଇ? ଠିକ୍ କହିଲ ପିଲାମାନେ, ଟିଭିର ସବୁଠୁ ପାଖରେ କଣ୍ଢେଇ ଅଛି। ଛୋଟୁ ତ ଟିଭି ଠାରୁ ଦୂରରେ ବସିଛି। ତେଣୁ ପିଲାମାନେ, ଲାଗୁଛି ତମେ ପାଖ ଓ ଦୂରରେ ଥିବା ବସ୍ତୁର ଚିହ୍ନଟ କରିବା ଭଲ ଭାବରେ ବୁଝି ଯାଇଛ। ଆଜି ଛୋଟୁର ମାମୁଁ ଆସିଛନ୍ତି ଓ ତା ପାଇଁ ଚାବିରେ ଚାଲୁଥିବା ତିନୋଟି ଗାଡ଼ି ଆଣିଛନ୍ତି। ଛୋଟୁ ନିଜ ସାଙ୍ଗ ଆରତୀ ଓ ସୋନୁ ସାଥିରେ ଗାଡ଼ିଗୁଡ଼ିକ ସହ ଖେଳିବାକୁ ଗଲା। ସାଙ୍ଗମାନେ, ମୁଁ ଆଜି ଚାବିରେ ଚାଲୁଥିବା ଗାଡ଼ି ଆଣିଛି, ଆସ ଖେଳିବା। ଚାଲ ଏହି ଗାଡ଼ିଗୁଡ଼ିକର ରେସ୍ କରିବା ଓ ଦେଖିବା କାହାର ଗାଡ଼ି ଏଇଠୁ ସବୁଠୁ ଦୂରକୁ ଯାଉଛି। ହଁ, ଛୋଟୁ, ଆରତୀ ଓ ସୋନୁ ନିଜ ନିଜ ଗାଡ଼ିରେ ଭଲରେ ଚାବି ଦେଲେ ଓ ଏକ ସାଙ୍ଗରେ ଲଗାଇ ରେସ୍ ପାଇଁ ପ୍ରସ୍ତୁତ ହେଲେ। ଏକ, ଦୁଇ, ତିନି, ତିନି ଜଣ ନିଜ ଗାଡ଼ି ଛାଡ଼ିଦେଲେ। କିଛି ସମୟ ପରେ ତିନି ଜଣଙ୍କ ଗାଡ଼ି ରହିଗଲା। ଆସ ଦେଖିବା ତିନି ଜଣଙ୍କ ମଧ୍ୟରୁ କାହାର ଗାଡ଼ି ସବୁଠୁ ଦୂରରେ ଯାଇ ରହିଛି ଓ କାହାର ଗାଡ଼ି ସବୁଠୁ ପାଖରେ ରହିଛି। ମୁଁ ଜିତିଗଲି, ମୁଁ ଜିତିଗଲି। କିପରି? ମୋ ଗାଡ଼ି ଏଠୁ ସବୁଠୁ ଦୂର ଯାଇଛି। ମୋ ଗାଡ଼ି ପଛରେ ସୋନୁ ଗାଡ଼ି ଅଛି ଓ ଛୋଟୁ, ତମ ଗାଡ଼ି ଆମର ସବୁଠୁ ପାଖରେ ଅଛି। ତେଣୁ ପିଲାମାନେ, ତମେ ଦେଖିଲ ଆରତୀର ଗାଡ଼ି ସବୁଠୁ ଦୂରକୁ ଯାଇଛି ଓ ଛୋଟୁର ଗାଡ଼ି ସବୁଠୁ ପାଖରେ ଅଛି। ତେଣୁ ପିଲାମାନେ, ଏହି ଭିଡିଓରେ ଆମେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନଟ କରିବାର ମଜାଦାର ଉଦାହରଣ ଦେଖିଲେ। ଆଗାମୀ ଭିଡିଓରେ ଆମେ ପାଖ, ଦୂର ଓ ସବୁଠୁ ପାଖ, ସବୁଠୁ ଦୂରରେ ଥିବା ବସ୍ତୁକୁ ଚିହ୍ନଟ କରିବାରେ ହେଉଥିବା କିଛି ସାଧାରଣ ଭୁଲ ଦେଖିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।